तो फ्रेंड्स गुड इवनिंग, जय जगन्नाथ, गुड मॉर्निंग जहाँ भी कहपर। तो पच भिड में आम कौन कौन देखते आपको, तो भिडियो किसी सर्ट देखेद जोटा कि आपने पच भिडर कौन इंटरेस्टिंग रही आपने अंदाज लगे पारे। ये हूँ प्रभु श्रीराम को पाद चिन्ह जहाँकि से दंडकारण्य समय थे। तो यहाँ हूँ आम जो गुंफा देखो जो पारावेड़ा गुंफा, ए भितरक भी पशिले आप रहस्यमय जगह भाई लगे देखिपुर के बड़ा सुंदर पहाड़ पूरा घंच जंगल भितर भितर गले आपंक भयंकर भी लगे आप डरबार संभावना भी अच्छी। तो यहाँ हूँ गोटे गुंफा जोटे कि मर पानी झरे। तो निहाते आप आसतु आ पछ भिडियो मैंने देखी ना, तो पछ भिडियो देखूँ, पछ भिडियो भी इंटरेस्टिंग अच्छी। आग भिडियो जोटा भिडियो भी आगे आसव से भी स्वर्गदा देखे से बहुत इंटरेस्टिंग थी। ये भगवान तो अच्छा ये मुंडिया मारिक आम बाहर थी। नेक्स्ट भिडियो चलो देखिए कौन हो। तो पारावेड़ा गुंफार आम जस्ट बाहर छूल अमेजिंग व्यू गोटे देखा मिलला जोटा कि सत्य बहुत हृदयस्पर्शी थी और चमत्कार जगह थी। आपण मैंने आसिले जगह को देखे निहाती विभोरित हे आती खुशी भी हे एत सुंदर जगह टी अच्छी ए भगवान एटी भी अच्छा सुंदर सुंदर गुंफा गुड़े अच्छी जार संपर्क रामायण सहित अच्छी जहाँकि भगवान पादर आम निश्चय जापर। प्रभु शिव शंकर जय शिव शंभु भित्र बाकी अच्छा नहीं तो ये हूँ स्वर्गद्वार। तो देखिए भितर केमती रही प्रभु भूल थे क्षमा कर। खोला तो अच्छी पड़ुची अच्छी ना सरी ना ना जाऊन भर कौन उपरे कौन उपरे बुझीपाल बाट कथा कह चाहे कौन जी कथा कि ना चल उपरक जीव ना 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 जाऊन देख मुझे देखी दिए तक पूरा हॉल है। मोबाइल देखिए हाँ जाऊ चलो प्रभु भगवान मुंडिया मारिकी जी माँ बोले तो क्षमा कर देखिए पूरा पहाड़ पा जो दिहाते दी तीन मुंड प्रभु कौन लिखाई मालिक लिखा कि दि हजार एक बारे कहीं
ହୀରାକୁ ସେତେ ସମ୍ପର୍କ କ'ଣ? ହୀରାକୁ ତୁ ଗୋଟେ ପ୍ରାକୃତିକ ଏ ଯୋଉ କୃତିମ ଡ୍ୟାମ କାହିଁକି ସେଟା ମଣିଷ ନାଇଁ ସେଥିରେ କ'ଣ ରହିବ? କୁମ୍ଭୀର ଆସିବ ସେ ତାର ଦାନ୍ତରେ ତାର କବାଟ ବନା ହବ ଲେଖା ତ ହେଇଛି ଅଚ୍ୟୁତାନନ୍ଦ ବି ଲେଖିଥିଲା କି 22 ପାଜରେ ମୀନ ଖେଳେ ମତେ ଖାଲି କହ 22 ପାଜରେ ମୀନ ଖେଳିଲା କି 22 ପାଜରେ ମୀନ ଖେଳିଲା କି ମଜା ନେଇ ଆ ରହା ହେ ଲେଖା ହେଇଥିଲା ଅଚ୍ୟୁତାନନ୍ଦ ଲେଖିନଥିଲା ମାଳିକାରେ ନାଇଁ କେମିତି ତମ କହ ସିଏ ତ ଜଣେ ଅଚ୍ୟୁତ ମାନେ ଯିଏ ଅନ୍ଧ ଜଣେ ଥିଲେ କିନ୍ତୁ ସିଏ ଯୋଉଟା ମେ ନାଇଁ ମେ ବି ହେଠି କ'ଣ ହବ କିନ୍ତୁ ମାନେ ଧ୍ୱଂସ ଯିବ ଖାଲି ପାର୍କ ବସି ଆସିକି ଆସିବ ହାରି କଣ ନା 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 ଟୁକ ଟୁକି ଥିବେ ଖୁସି ଲାଗୁଛି ମୋର ସେଇଟା ଦରକାର କାହିଁକି ନା ମୋ ସାଙ୍ଗରେ ବୁଲିବାକୁ ଖୁସି ଲାଗୁଛି ଭଲ ଲାଗୁଛି କି ନାହିଁ ଜାଗା ଟିକେ ଭାଇ ମାନେ ମୋ ହିସାବରେ କଣ ଜାଣିଲ ରାଜା ଜୀବନ ମାନେ ତମେ କିଛି ନୂଆ ନୂଆ ଗୋଟେ ସାହସିକତାର ଗୋଟେ ପଦକ୍ଷେପ ନିଅ ଜାଣିପାରିବ ମାନେ ଜୀବନଟା କଣ ଭାଇ ତମ ନାଁ ମୁଁ ଜାଣିପାରିଲିନି ଗୁରୁ ତାପରେ ସିଂହ ନାଟେ ଅଧିକାଂଶ ଫିଲ୍ମରେ ମିଥୁନର ନାଁ ଗୁରୁ ଥାଏ ସିଏ ଦାଦାଳିଆ ଫିଲ୍ମ ଟିକେ କରେ ସବୁ ଏଇଟା ଗୋଟେ ଗାଣ୍ଡି କିନ୍ତୁ ହବା କଥା ନୁହଁ କିନ୍ତୁ ହେଇଯାଇଛି ବସି ବସିବା କିନ୍ତୁ ଦୋକାନୀ କର କେଡ଼େ କେଡ଼େ ହେଇଯିବ ବାପା ମା ଆରେ ଏଡ଼େ ଏଡ଼େ ପେଟ ରଖିକି କଣ କରିବାର ସେ ବାବୁ ସେ ବାହା ହେଇଯାଇଛନ୍ତି ନା ଯିଏ ବାହା ହେଇଛି ତାର ବଡ଼ ପେଟ ହେଲେ ଚଳିବ ସାଙ୍ଗମାନେ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ରହିଛି ଯେଉଁଟାକି ଆପଣମାନେ ଫୋନ୍ରେ ତ ମୋ ଦ୍ୱାରା ସୁଟ୍ ହେଇପାରୁନି କାରଣ ଫୋନ୍ର ସେତିକି କ୍ଲାରିଟି ନାହିଁ ଯେ ଏଇ ସୁନ୍ଦର ମୁମେଣ୍ଟକୁ ବା ସୁନ୍ଦର ଏଇ ପରିବେଶକୁ କ୍ୟାପ୍ଚର କରିବାର ତ ଏଥିପାଇଁ ନିହାତି ମୋ ମତରେ ଡ୍ରୋନ୍ ବା ଗୋଟିଏ କ୍ୟାମେରା DSLR ହେବ ତ ନିହାତି ମାନେ ଏଇ ଯେଉଁ ମାହୋଲଟା ପୁରା ଜମିଯିବ ସତରେ ଏତେ ସୁନ୍ଦର ପରିବେଶ ମୁଁ ମୋ ନିଜ କ୍ୟାମେରାରେ ବି କଏଦ କରିପାରୁନି କାରଣ ମୋ କ୍ୟାମେରା ସେତିକି ପୋଟେନ୍ସିଆଲ୍ ନାହିଁ ବା ସେତିକି କ୍ଷମତା ନାହିଁ ଯେ ଏତେ ସୁନ୍ଦରକୁ ସୁନ୍ଦରତାକୁ ନିଜ ଷ୍ଟୋରେଜ୍ ଭିତରେ ସୁନ୍ଦରତା ସହିତ ତାକୁ ରଖିପାରିବ ତ ଚାଲନ୍ତୁ ଭିତରକୁ ଯିବା ଆଉ କ'ଣ କ'ଣ ସୁନ୍ଦର ପରିବେଶ ରହିଛି ମୁଁ ଟିକିଏ ହେପଟକୁ ଯିବାର ମୋର ଲକ୍ଷ୍ୟ ଅଛି ଦେଖିବା ମୁଁ ଯାଇପାରୁଛେ ନାହିଁ ଯଦି ମୁଁ ହେପଟକୁ ଗଲି ତ ଆପଣଙ୍କୁ ଦେଖେଇବି ତ ହେପଟ ପାର୍ଶ୍ୱରେ କ'ଣ ଅଛି ଆପଣମାନେ ଦେଖିବେ ଆଉ ତାର ଅନ୍ଦାଜ ଲଗେଇବେ ସେ କିଭଳି ଭାବେ ସୁନ୍ଦରତା ଭରି ରହିଛି ତ ଦେଖିବାର ତ ମୁଁ ଭିଡ଼ିଓ କରିବା ଉଦ୍ଦେଶ୍ୟରେ ପଛରେ ରହିଗଲି ଆଉ ଯେଉଁମାନେ ଆସିଥିଲେ ମୋ ସାଙ୍ଗସାଥିମାନେ ସବୁ ଆଗରେ ଏବେ ଗଲେଣି ଭାରି ତ ମୁଁ ଧୀରେ ଧୀରେ ଆପଣମାନଙ୍କୁ ଏଇ ସବୁର ଭ୍ୟୁ ଦେଖେଇକି ଆଗକୁ ଆଗକୁ ଯିବି କାରଣ ଏଇ ଯେଉଁ ପଥର ଭରି ରହିଛି ମାନେ ପାହାଡ଼ ଆଗରୁ ଇଏ ଥିଲା ତାପରେ ଯେତେବେଳେ ପାଣି ଧୀରେ ଧୀରେ ବହିଲା ତ ଯେମିତି କୁହନ୍ତିନି ନା ଧୀର ପାଣି ପଥର କାଟେ ତ ଏମିତି ଧୀରେ ଧୀରେ କରିକି ପଥର ସବୁ ସୁଅ ଆସିକି ସେ ଗୋଟେ ଧାର ବି ହେଇଯାଇଛି ତ ଧୀରେ ଧୀରେ ଚାଲନ୍ତୁ ଆଗକୁ ଯିବା ଆଗର କିଭଳି ଭାବେ ଆଉ ଅଦ୍ଭୁତ ଦୃଶ୍ୟ ରହିଛି ହେପଟକୁ ଯିବାର ପ୍ଲାନିଂ ଅଛି କେମିତି ଯିବା ମନରେ ଭାବିବାକୁ ପଡ଼ିବ ତ କିଛି ସମୟ ଏଠି ସେମାନେ ଫଟୋ ସୁଟ୍ କରିବା କିଛି ମୁହୂର୍ତ୍ତ ବିତେଇବେ ତାପରେ ଆମେ ହେପଟକୁ ଯିବାର ପ୍ଲାନିଂ କରିବା ଫାଇନାଲି ଗୋଟେ ରାସ୍ତା ପାଇଗଲୁ ହେପଟକୁ ଯିବା ପାଇଁ ଗୋଟେ ବାଡ଼ି ରାସ୍ତା ତ ହେପଟକୁ ଆମେ ଚାଲ ଯଦି ଆମେ ଆସିଲୁ ଭାରି ଅବଶ୍ୟ ତ ଦେଖିପାରୁଥିବେ ଏଇ ଆରପଟର ଦୃଶ୍ୟ କିଭଳି ରହିବ ଏଇ ବାଡ଼ି ସାହାଯ୍ୟରେ ଆମେ ଆସିଲୁ ବହୁତ ଡର ବି ଲାଗୁଥିଲା ଆଉ ଭିତର ପାଣି ସୁଅ ଯେଉଁ ଦେଖିଲେ ଛାତି ଥରେଇଲା ଭଳିଆ କାରଣ କେଉଁ ମୁହୂର୍ତ୍ତରେ ପାଣି ଆସିବ ତାର କଳ୍ପନା କେହି କହିପାରିବେନି ତ ଦେଖିପାରୁଥିବେ ଏ ପଥର ଫାଟ ଦେଇକି ଡେଇଁ ଡେଇଁ ଗଲା ପରେ ପଛପଟର ଦୃଶ୍ୟ ଏଭଳି ଭାବେ କ୍ୟାପ୍ଚର ହେଇଥିଲା ଆଉ ସତରେ ଥିଲେ ବହୁତ ରୋମାଞ୍ଚକର ଭୟଙ୍କର ଆଉ ଧୀରେ ଧୀରେ ସମସ୍ତେ ଦେଖିବେ କି ମାନେ ଏଇ ଯେଉଁ ଖସିକି ପୁଣି ଏଇ ପାହାଡ଼ ଭଳିଆ ଚଢ଼ିକି ଉଠିଲା ଆସିକି ଡର ଲାଗୁଥାଏ କାଳେ ଗୋଡ଼ ଖସିଯିବ କିଛି ହେଇଯିବ କି ମାନେ ଭୟର ସହିତ ଆମେ ବି ପାସ୍ କରୁଛୁ ମାନେ ବହୁତ ସଂଘର୍ଷ କଲା ଭଳିଆ ଏଇ ଟ୍ରିପ୍ଟାକୁ ଆମେ ଏନ୍ଜୟ କରୁଛୁ ତ ବହୁତ ମଜା ବି ଲାଗିଲା ଆପଣମାନେ ଆସିଲେ ନିହାତି ଏଇ ଜାଗାକୁ ଆସିବେ ଏଇ ପଥର ଏଇ ପାହାଡ଼ ସଦୃଶ ଏଭଳିଆ ନଦୀକୁ ପାର କଲେ ଆପଣମାନଙ୍କର ଗୋଟେ ମନେ ଗୋଟେ ଆସିବ ଉତ୍ସାହ ଆସିବ ଆଉ ଡରକେ ଆଗେ ଯେଉଁ ଜିତେ ନା ତ ଏଇଭଳିଆ ଆପଣଙ୍କୁ ଲାଗିବ ପୁରା ମଜା ଲାଗିବ ନିହାତି ଏଇ ଜାଗାକୁ ଆସିକି ଆପଣ ବୁଲାବୁଲି କଲେ ହିଁ ଜାଗାର ଆନନ୍ଦ ଆଉ ଜାଗାର ମଜାଟା ଆପଣ ନେବେ ନେଇପାରିବେ ନିଶ୍ଚିନ୍ତ ଆଉ ଶୀତ ଦିନ ହେଉଛି ବେଷ୍ଟ ସମୟ ଏଇ ଜାଗା ବୁଲିବାକୁ ଗୁପ୍ତେଶ୍ୱର ତ ଆପଣ ନିହାତି ଆସିବେ ରହୁଛି ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ସେକ୍ସନ୍ ନିଶ୍ଚୟ ଲେଖି ଜଣେଇବେ କମେଣ୍ଟ କରୁନାହାନ୍ତି ତ ଜୟ ଜଗନ୍ନାଥ ଜୟ ବାବା ଗୁପ୍ତେଶ୍ୱର।